ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ ମଙ୍ଗଳବାର 12 ଦିନ ବିତି ଯାଇଛି। ହେଲେ ଏପର୍ଯ୍ୟନ୍ତ ଜିଲ୍ଲାରେ ଧାନ ବିକ୍ରି ସମସ୍ୟା ଅସମାହିତ ରହିଛି। ଜିଲ୍ଲାର ମଣ୍ଡିକୁ ଚାଷୀମାନେ ଧାନ ଆଣୁଛନ୍ତି, ମାତ୍ର ମଣ୍ଡିରେ ସଂଗୃହୀତ ଧାନ ପରିମାଣ ଅନୁପାତରେ ତାକୁ କିଣାଯାଉ ନାହିଁ। ଫଳରେ ଜିଲ୍ଲାର ପ୍ରାୟ ସବୁ ମଣ୍ଡିରେ ହଜାର ହଜାର ବସ୍ତା ଧାନ ବିକ୍ରି ଅପେକ୍ଷାରେ ରହିଛି। କେବଳ ସେତିକି ନୁହେଁ, ଜିଲ୍ଲାର ଅନେକ ଚାଷୀମାନଙ୍କୁ ଏପର୍ଯ୍ୟନ୍ତ ଧାନ ବିକ୍ରି ଟୋକନ ମିଳିପାରି ନାହିଁ। ଫଳରେ କ୍ଷେତ ଖଳାରେ ସେମାନଙ୍କ ଧାନ ପଡ଼ି ରହିଛି। ସେହିପରି ଚାଷୀଙ୍କୁ ମିଳୁଥିବା ଟୋକନରେ ଏକକାଳୀନ ବିକ୍ରିଯୋଗ୍ୟ ଧାନ ପରିମାଣ ଆସୁ ନଥିବା ବେଳେ ବିଭିନ୍ନ ମଣ୍ଡିରେ ଧାନ ବିକ୍ରି ସମୟରେ ହେଉଥିବା ଅଭିଯୋଗ ହୋଇଛି। ଏଭଳି ସମସ୍ୟା ସମୂହକୁ ନେଇ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ସ୍ୱାଭାବିକ ହୋଇପାରି ନାହିଁ ଏବଂ ଏହାକୁ ନେଇ ଚାଷୀ ଅସନ୍ତୋଷ ବଢ଼ି ଚାଲିଛି। ଧାନ ସଂଗ୍ରହ ପ୍ରକ୍ରିୟାରେ ନୂଆ କଥା ନୁହେଁ। ପ୍ରତିବର୍ଷ ବିଭିନ୍ନ ଆଳ ଦେଖାଇ ଧାନ ହୋଇଥାଏ, କେତେବେଳେ ମଣ୍ଡିରେ ତ ଆଉ କେବେ ହୋଇଥାଏ। ବିନା ଧାନ ଉଠାଇବାକୁ ମିଲର୍ସମାନେ ସାଧାରଣତଃ ସହମତ ହୋଇ ନଥାନ୍ତି। ରାଜ୍ୟରେ ଶାସନକୁ ଆସିବା ପୂର୍ବରୁ ଏହି ଧାନକୁ ଭାଜପା ଏକ ପ୍ରସଙ୍ଗ କରି ତତ୍କାଳୀନ ବିଜେଡି ସରକାରକୁ ଘେରିଥିଲା। ଏପରିକି ନିର୍ବାଚନୀ ପ୍ରଚାର ସମୟରେ ମଧ୍ୟ ଭାଜପା ଏହାକୁ ଏକ ପ୍ରସଙ୍ଗ ଭାବେ ରଖିଥିଲା। ତେବେ ସରକାର ସିନା ବଦଳିଲା, ମଣ୍ଡିରେ ଧାନ ବିକ୍ରି ସମୟରେ ଲାଗି ରହିଛି। ଅନ୍ୟପଟେ ଧାନର ଗୁଣମାନ ପରୀକ୍ଷା ପାଇଁ ମଣ୍ଡି ଗୁଡ଼ିକରେ ଆନାଲାଇଜର ମେସିନ୍ ବସାଗଲା। ଏଭଳି ବିରୋଧ କରି ଅନେକ ସମୟରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିବା ନଜିର ରହିଛି। ମଙ୍ଗଳବାର ଅତାବିରା ବ୍ଲକ ଗୋଡ଼ଭଗା ମଣ୍ଡିରେ ଧାନ ବିକ୍ରି ସମସ୍ୟା ନେଇ ଚାଷୀମାନେ ଆନ୍ଦୋଳନ କରିଥିଲେ। ସେଠାରେ ପ୍ରଶାସନ, ଚାଷୀ ଏବଂ ମିଲର୍ସ ପ୍ରତିନିଧିଙ୍କ ଉପସ୍ଥିତିରେ ହୋଇଥିବା ତ୍ରିପାକ୍ଷିକ ଆଲୋଚନାରେ ଅତାବିରା ବ୍ଲକର ସମସ୍ତ ମଣ୍ଡିରେ କ୍ୱିଣ୍ଟାଲ ପ୍ରତି 1 କେଜି ଧାନ କରାଯିବା ନିଷ୍ପତ୍ତି ଏବଂ ସେଭଳି ନିଷ୍ପତ୍ତି ଉପରେ ସରକାରୀ ଅଧିକାରୀ ମୋହର ମାରିବା ଚର୍ଚ୍ଚାର ବିଷୟ ହୋଇଛି। ଏହି କ୍ରମରେ ମଙ୍ଗଳବାର ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନ ଗୋଡ଼ଭଗା ମଣ୍ଡିରେ ଅଞ୍ଚଳର ଚାଷୀମାନେ ସମବେତ ହୋଇଥିଲେ। ଖବର ପାଇ ସେଠାକୁ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ, ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ବିଭୁ ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ପହଞ୍ଚ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ମାତ୍ର ଆଲୋଚନା ଫଳପ୍ରଦ ହୋଇପାରି ନଥିଲା। ଫଳରେ ମଧ୍ୟାହ୍ନ ପ୍ରାୟ 12ଟାରେ ଚାଷୀମାନେ ଧାନ ବୋଝେଇ ଟ୍ରାକ୍ଟର ସହିତ ଉକ୍ତ ମଣ୍ଡି ସମ୍ମୁଖ 53 ନମ୍ବର ଜାତୀୟ ରାଜପଥକୁ ଓହ୍ଲାଇଥିଲେ। ସମସ୍ତ ଚାଷୀଙ୍କୁ ଧାନ ବିକ୍ରି ଟୋକନ ପ୍ରଦାନ, ଧାନ ସଂଗ୍ରହ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, ବନ୍ଦ କରିବା ଆଦି ଦାବି କରି ରାଜପଥ ଉପରେ ବସି ସେମାନେ ନାରାବାଜି କରିଥିଲେ। ରାସ୍ତା ଅବରୋଧ ଯୋଗୁଁ ରାଜପଥର ଉଭୟ ପାର୍ଶ୍ୱରେ ବହୁସଂଖ୍ୟକ ଯାନବାହନ ଅଟକି ରହିଥିଲା ଏବଂ ବରଗଡ଼ ସମ୍ବଲପୁର ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେବେ ଆନ୍ଦୋଳନସ୍ଥଳକୁ ପୁଣି ଉପଜିଲ୍ଲାପାଳ ପାଣ୍ଡେ, ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ଆଚାର୍ଯ୍ୟ ଏବଂ ଅନ୍ୟ ବିଭାଗୀୟ ଅଧିକାରୀ କର୍ମଚାରୀ ପହଞ୍ଚିଥିଲେ। ଆନ୍ଦୋଳନରତ ଚାଷୀମାନଙ୍କ ସହିତ ସେମାନେ ଆଲୋଚନା କରିଥିଲେ। ସେଠାରେ ଉପଜିଲ୍ଲାପାଳ, ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ମିଲର୍ସ ପ୍ରତିନିଧିଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ଆଲୋଚନା ସମୟରେ ଚାଷୀମାନେ ସେମାନଙ୍କ ଦାବି ସମୂହକୁ ଦୋହରାଇଥିଲେ। ତେବେ ଆଲୋଚନା ପରେ ବିଭିନ୍ନ ପ୍ରସଙ୍ଗ ନେଇ ଉପସ୍ଥିତ ଅଧିକାରୀମାନେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ମୁତାବକ ଚଳିତ ମାସ 20 ତାରିଖ ସୁଦ୍ଧା ସମସ୍ତ ଚାଷୀଙ୍କ ପାଖକୁ ଟୋକନ ପହଞ୍ଚିବ ଏବଂ ଜାନୁଆରୀ 15 ତାରିଖ ଭିତରେ ସବୁ ଧାନ କିଣାଯିବ। ସେହିପରି ଯେତିକି ଜମି ପଞ୍ଜୀକୃତ ହୋଇଛି, ସବୁ ଜମିର ଅମଳ ଧାନ ଉପରେ ଟୋକନ ପ୍ରଦାନ ବ୍ୟବସ୍ଥା କରାଯିବ। ଏହା ସହିତ କେବଳ ମଣ୍ଡି କର୍ମଚାରୀମାନେ ମଣ୍ଡିରେ ଧାନର ଗୁଣମାନ ପରୀକ୍ଷା କରିବେ ଏବଂ ତାକୁ ଚୂଡ଼ାନ୍ତ ବୋଲି ଧରାଯିବ। ସେହିପରି ଅତାବିରା ବ୍ଲକର ସମସ୍ତ ମଣ୍ଡିରେ କ୍ୱିଣ୍ଟାଲ ପ୍ରତି 1 କିଗ୍ରା ଧାନ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ଚାଷୀନେତା ବୀରେନ କର, ବି ପାପାରାଓ, ସୁରେଶ କର୍ଣ୍ଣ, ପି ଜୟକୁମାର, ବୁଦ୍ଧଦେବ ନନ୍ଦଙ୍କ ସମେତ ଅତାବିରା, ଗୋଡ଼ଭଗା ଅଞ୍ଚଳର ଅନେକ ଚାଷୀ ପ୍ରତିନିଧି ଉପସ୍ଥିତ ଥିଲେ।